ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଇଏ ମୋର ସେକେଣ୍ଡ ବ୍ଲଗ୍। ଦେଖିପାରୁଥିବେ, ମୁଁ ମନ୍ଦିର ପାଖରେ, ଆମ ଗାଁ ମନ୍ଦିର ପାଖରେ ମୁଁ ଅଛି। ମନ୍ଦିରଟି ଆମର ଚାଲିଛି କାମ। ଦେଖିପାରୁଥିବେ, ଏଇ ମନ୍ଦିର ବର୍ତ୍ତମାନ ପାଖାପାଖି କାମ 30% ସରିଗଲାଣି, ଆହୁରି ବାକି ଅଛି। ମିସ୍ତ୍ରୀମାନେ ଅଛନ୍ତି, କାମ ଚାଲିଛି। ଆଜି ତ କାମ ହେଇପାରୁନି, ଯେହେତୁ ବର୍ଷା ହେଉଛି। ସବୁଆଡ଼େ ତ ବର୍ଷା ହେଉଛି। ମୟୂରଭଞ୍ଜକୁ ପ୍ରାୟ ୟେଲୋ ୱାର୍ଣ୍ଣିଂ ଦେଇଥିଲା, ତ ଏବେ କ'ଣ ଅରେଞ୍ଜ ୱାର୍ଣ୍ଣିଂ ମୁଁ ଦେଖୁଥିଲି ନ୍ୟୁଜ୍ରେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଆମ ମନ୍ଦିର। ଏହା ଛୋଟ ଛୋଟିଆ ଗ୍ରାମ, ମୟୂରଭଞ୍ଜ ଜିଲ୍ଲା କପ୍ତିଆ ବ୍ଲକରେ ଏହି ମନ୍ଦିରଟି ହେଇଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ମନ୍ଦିରକୁ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେବି, ସାର୍ଙ୍କ କଣ୍ଟାକ୍ଟ ନମ୍ବର, ସେମାନେ ସାହାଯ୍ୟ କରିପାରିବେ। ତ କିଛି ଅର୍ଥ ଆବଶ୍ୟକ ଅଛି ଏ ମନ୍ଦିର ପାଇଁ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମନ୍ଦିରକୁ ସାହାଯ୍ୟ କରିବା ପାଇଁ, ତ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ତ ଏତିକି ଅନୁରୋଧ ମୋର। ତ ଦେଖିପାରୁଥିବେ, ମନ୍ଦିରଟି ସମ୍ପୂର୍ଣ୍ଣ କିଛି କାମ ସରିଯାଇଛି, ବାକି ଆଉ କିଛି କାମ ଅଛି, ସମ୍ପୂର୍ଣ୍ଣ ହୋଇସାରି ନାହିଁ। କିଛି ବର୍ଷ ଲାଗିବ, ଆହୁରି ବର୍ଷେ ପାଖାପାଖି ଲାଗିପାରେ। ତ ଯେତେ ଶୀଘ୍ର ଆମର ଅର୍ଥ କିଛି ପଇସା ପତ୍ର ପାଇବୁ, ସେତେ ଶୀଘ୍ର କାମ ସାରିବୁ। ଦେଖିପାରୁଥିବେ ଉଚ୍ଚତା କେତେ, ବିରାଟ ମନ୍ଦିର। ଏହା ସୁଡ଼ସୁଡ଼ିଆ ଗ୍ରାମର ଗ୍ରାମବାସୀ ସବୁ ମିଶିକି କରିଛନ୍ତି ଏବଂ ବାହାରୁ ବି କିଛି ଲୋକ ଦାନ ଦେଇଛନ୍ତି। ଆପଣମାନେ ଯେଉଁମାନେ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ଦାନ ଦେଇପାରିବେ। ଏହା କଣ୍ଟାକ୍ଟ ନମ୍ବର ଦେଇଦେବି, ସାର୍ଙ୍କ କଣ୍ଟାକ୍ଟ ନମ୍ବର, ଆମର ଯିଏ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଏତିକି ଅନୁରୋଧ। ତ ଏ ମନ୍ଦିରଟି ସମ୍ପୂର୍ଣ୍ଣ ଯେତେ ଶୀଘ୍ର ସମ୍ପୂର୍ଣ୍ଣ ହେବ, ସେତେ ଶୀଘ୍ର ଆମେ ପ୍ରତିଷ୍ଠା କରିବା ପାଇଁ ଚାହିଁବୁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ମନ୍ଦିରଟି ହାଇଟ୍। ତ ଚାଲନ୍ତୁ, ମନ୍ଦିର କାମ କେବେ ସରିବ ଆମେ ମିସ୍ତ୍ରୀଙ୍କୁ ପଚାରିବା। ଆମର ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, ତେବେ ନେବେ ଆମ ମନ୍ଦିର ଯେଉଁ ଆମ ସୁଡ଼ସୁଡ଼ିଆ ମନ୍ଦିର, ବାବା ସୁଡ଼େଶ୍ୱର ମନ୍ଦିର, କେତେ ଦିନ ତେବେ ନେବି ଲାଗିବ? ମିନିମମ୍ 3 ମାସ, 3.5 ମାସ ଖଣ୍ଡେ ଲାଗିବ। କମ୍ପ୍ଲିଟ୍, ଫୁଲ୍ କମ୍ପ୍ଲିଟ୍? କମ୍ପ୍ଲିଟ୍ ହେଇଯିବ। ହେଇଯିବ ତ? ହଁ। ତ ଆପଣମାନେ ସହଯୋଗ କରନ୍ତୁ। କିଛି ଆଉ କହିବାର ଅଛି ଆପଣ? କ'ଣ କହିବା ଆପଣଙ୍କ, ଜଲ୍ଦି ଶୀଘ୍ର ସରିଯିବା ଦରକାର। ଯଦି ସହଯୋଗ କରନ୍ତେ ଲୋକମାନେ, ପଇସା ପତ୍ର ସହଯୋଗ କରନ୍ତେ, ବହୁତ ଶୀଘ୍ର କାମ ସରିଯାଆନ୍ତା। ତ ଏତିକି ଅନୁରୋଧ। ଦେଖିପାରୁଥିବେ, ମିସ୍ତ୍ରୀ ବାବୁ କହିଲେ ଆଉ 3 ମାସ ଲାଗିବ। ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିର ହେଇଛି। ଏ ମିସ୍ତ୍ରୀ ବାବୁ କରିଛନ୍ତି, ଆଉ ଅନ୍ୟ ଭାଇମାନେ ବି କରିଛନ୍ତି। ମିସ୍ତ୍ରୀ ଭାଇମାନେ ଆସିଛନ୍ତି, ସିଏ ଅବଶ୍ୟ କୁଆଡ଼େ ବୁଲିବାକୁ ଯାଇଛନ୍ତି, ମୁଁ କହିପାରିବିନି। ତ ନିଶ୍ଚିତ ଭାବରେ ଆଉ ଆପଣମାନେ କିଛି ଅର୍ଥ ସହଯୋଗ କଲେ, ଗାଁ ଗ୍ରାମବାସୀ କିମ୍ବା ଗ୍ରାମ ବାହାରରୁ ଅର୍ଥ ଦେଲେ, ତ ଆସ୍ତେ ଆସ୍ତେ ବହୁତ ଶୀଘ୍ର ବି ସରିଯାଇଥାନ୍ତା। ଯେଉଁ ଆସ୍ତେ ଆସ୍ତେ ଚାଲିଛି, ବହୁତ ଶୀଘ୍ର ବି ସରିଯାଆନ୍ତା। ଆମର ଏତିକି ଅନୁରୋଧ ଆପଣମାନଙ୍କୁ, ଶୀଘ୍ର ଯେମିତି ସରିବ ଏ ମନ୍ଦିର, ତ କିଛିଟା ଅର୍ଥ ବହନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।